ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବୃଦ୍ଧ ଦମ୍ପତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକରି ତାଙ୍କର 47 ବର୍ଷୀୟ ପୁଅକୁ ହତ୍ୟା କରିଛନ୍ତି। ତା ସହିତ ଜ୍ୱାଇଁ, ତା ସହିତ ମଧ୍ୟ ତାଙ୍କର ଝିଅ ବି ଅଛନ୍ତି। କାରଣ ଦମ୍ପତି ଦୁଇ ଜଣ ଜାଣିଶୁଣିକି ମାନେ କଥାବାର୍ତ୍ତା ହୋଇକି ନିଜ ପ୍ଲାନ୍ ଅନୁସାରେ ସେମାନେ ଜ୍ୱାଇଁ ଝିଅ ପୁଅକୁ ହତ୍ୟା କରିକି କାଟିକି ଖଣ୍ଡ ଖଣ୍ଡ କରିକି ଘର ପାଖରେ ଏକ ଅଳିଆ ଗଦାରେ ଫିଙ୍ଗି ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ କାରଣ ବି ଜାଣିବା ଦରକାର, କାରଣ ରିପୋର୍ଟ ଅନୁସାରେ ପୋଲିସ ଏହି ଦମ୍ପତିକୁ ପଚରା ଉଚରା କରିବାରୁ ସେମାନେ ହତ୍ୟା କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି। କାରଣ ଏହି ସମୟରେ ଆଉ ଏକ ଘଟଣା ପଦାକୁ ଆସିଥିଲା କି ସେ ତାଙ୍କ ଯେଉଁ ଝିଅ ଜ୍ୱାଇଁକି ବି ହତ୍ୟା କରିଥିଲେ। ସେ କହିଛନ୍ତି, ଇରନ୍ ଯିଏ କହିଛନ୍ତି, 81 ବର୍ଷୀୟ ଇରନ୍ କହିଛନ୍ତି ଯେ ସେ ହତ୍ୟା କଲାବେଳେ ତାଙ୍କ ସ୍ୱାମୀ ପୂର୍ବରୁ ସେ ଯୋଜନା କରିଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି। କାରଣ 81 ବର୍ଷୀୟ ଆକବର ଖୋରାମୋଦିନ ଓ ଇରନ୍, ତାଙ୍କ ସ୍ତ୍ରୀ ଇରନ୍, 74 ବର୍ଷିଆ ଇରନ୍ ମିଶିକି ହିଁ ପୁଅକୁ କାଟିକି ଖଣ୍ଡ ଖଣ୍ଡ କରି ଘର ପାଖରେ ଏକ ଅଳିଆ ଗଦାରେ ଫିଙ୍ଗି ଦେଇଥିଲେ। କାରଣ ଥିଲା ତାଙ୍କ ପୁଅ ଟୋଟାଲ ବି ଜିଦି ଧରିଥିଲେ, ଟୋଟାଲ ବାହା ହେବେନି, ଆଉ ଝିଅ ସେପଟେ ଡ୍ରଗ୍ସ କାରବାର କରୁଥିଲେ ଆଉ ବହୁତ ପୁଅଙ୍କୁ ଘରକୁ ଆଣୁଥିଲେ। ଏପଟେ ପୁଅ ବାହା ନ ହେବାର ଜିଦ୍, ସେପଟେ ଝିଅର ଏମିତିକା ଲିପ୍ତ ଡ୍ରଗ୍ସରେ ଲିପ୍ତ ରହିକି ପୁଅଙ୍କୁ ଘରକୁ ଆଣିବା, ହଜାର ହଜାର ପୁଅଙ୍କୁ ଘରକୁ ଆଣିବା ନିଶ୍ଚିତ ଭାବରେ ସେମାନଙ୍କୁ ବାଧିଥିଲା, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଧ୍ୟ ହୋଇ ମିଳିମିଶି ହିଁ ହତ୍ୟା କରିଛନ୍ତି। ସେ ଯେଉଁ ପୁଅକୁ ପୁଅ ଆଉ ତାଙ୍କର ଝିଅ ଆଉ ତାଙ୍କର ଜ୍ୱାଇଁକି ହତ୍ୟା କରିଛନ୍ତି। ପୋଲିସ ଏହାକୁ ବୃଦ୍ଧ ଦମ୍ପତିକୁ ଗିରଫ କରିଛି। କାରଣ ଘଟଣାଟି ଘଟିଛି ଇରାନରେ ଘଟିଛି। ବୃଦ୍ଧ 81 ବର୍ଷୀୟ ଆକବର ଖୋରାମୋଦିନ ଓ ତାଙ୍କ ସ୍ତ୍ରୀ 74 ବର୍ଷିଆ ଇରାନ ମିଶିକି ହିଁ ପୁଅ ଝିଅ ଜ୍ୱାଇଁଙ୍କୁ ହିଁ ହତ୍ୟା କରିଛନ୍ତି, କାଟିକି ଖଣ୍ଡ ଖଣ୍ଡ କରିକି ଅଳିଆ ଗଦାରେ ଫିଙ୍ଗି ଦେଇଛନ୍ତି। ନିଶ୍ଚିତ ଭାବରେ ବହୁତ ବଡ଼ କଥା। ନିଶ୍ଚିତ ମାନେ ଆପଣମାନଙ୍କୁ କ'ଣ ଲାଗୁଛି ଏ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।